ବଖିଆ ସିଲେଇ ପରିଚୟ ଏବଂ ପ୍ରକାର ଏହି ପାଠର ଶେଷରେ ଆପଣ ଏକ ବକ୍ଷିଆ ସିଲେଇ ଏହାର ମହତ୍ତ୍ୱ ଆଧାରରେ ଚିହ୍ନିପାରିବେ ଦୁଇ ବକ୍ଷିଆ ସିଲେଇର ଦୁଇ ପ୍ରକାରକୁ ଏହାର ମହତ୍ଵ ଆଧାରରେ ଲେଖିପାରିବେ ବଖିଆ ସିଲେଇ କ'ଣ ଅଟେ ବକ୍ଷିଆ ସିଲେଇ ଏକ ଅତି ସରଳ ମୌଳିକ ହାତ ସିଲେଇ ଅଟେ ଏହା ଏକ ସ୍ଥାୟୀ ସିଲେଇ ଅଟେ সম্পূর্ণ তেয়ী হয়ে বখেয়া সিলাই এই প্রকার দেখ সিলাই হাতের করা যাই সিলাই অটে যে প্রত্যেক টঙ্কা সামান্যভাবে বিপরীত পছকু সিলাই করা আগক বড়া যায় এই সিলাই সাধারণত ডাণুর বামক করা যায় যদি আপন বাম হাতের সিলাই করছেন তেমন বিপরীত রূপে করন্তু এর সিলাই দুই পাদ আগক এবং এক পায়ে ଯଦି ଏହି ସିଲେଇକୁ ଠିକ୍ରେ ଏକ ସିଧାରେଖାରେ କରାଯିବ ତେବେ ଏହା ମେସିନ୍ରେ କରାଯାଇଥିବା ସିଲେଇର ଅନୁରୂପ ହେବ ଯଦି ଆପଣ କପଡ଼ାର ପଛ ପାଖକୁ ଦେଖିବେ ତେବେ ସିଲେଇକୁ ଏପରି ପାଇବେ କପଡ଼ାର ପଛ ଭାଗର ସିଲେଇରେ ସୂତା ପରସ୍ପର ଏକ ଉପରେ ଏକ ହୋଇ ରହିବ ଯାହାଫଳରେ ସିଲେଇର ଏକ ମୋଟାରେଖା ତିଆରି ହୋଇଯାଇଥାଏ ଏବଂ ସିଲେଇ ଶକ୍ତ ହୁଏ ଏଥିପାଇଁ ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ କି ବଖିଆ ସିଲେଇ ହାତରେ କରାଯାଇଥିବା ସିଲେଇ ମଧ୍ୟରେ ସବୁଠାରୁ ଶକ୍ତ ସିଲେଇ ଅଟେ ଶକ୍ତ ସିଲେଇ ଅପେକ୍ଷା ଏହାର ଲତାକାପାଣ ମଧ୍ୟ ଥାଏ ବଖିଆ ସିଲେଇର ପ୍ରକାର ଭେଦ ବଖିଆ ସିଲେଇ ଦୁଇ ପ୍ରକାରର ହୋଇଥାଏ ଏକ ସମବଖିଆ ଦୁଇ ଅଧାବଖିଆ ଏକ ସମବଖିଆ ଯେତେବେଳେ ସିଲାଇ ସମାନ ରୂପରେ ଛୋଟ ଛୋଟ ଅନ୍ତରରେ ତିଆରି ହୁଏ ତେବେ ତାହାକୁ ସମବଖିଆ କୁହାଯାଏ ଅଧାବକ୍ଷା ଯେତେବେଳେ ସିଲାଇ ଦୁଇ ଅନ୍ତରର ଦୂରତା ପ୍ରତ୍ୟେକ ଟଙ୍କାର ଦୂରତାଠାରୁ ଅଧିକ ହେବ ତେବେ ତାକୁ ଅଧାବକ୍ଷ କୁହାଯାଏ ସମବକ୍ଷିଆଠାରୁ ଅଧାବକିଆ ଅଧିକ ଶୀଘ୍ର କରାଯାଇଥାଏ ଅଧାବକ୍ଷିଆରେ କମ୍ ସୂତା ଲାଗିଥାଏ ଅଧାବକିୟାରେ ଯେତିକି ଲମ୍ବା ସିଲାଇ କରିବାର ଅଛି ତାହାର ଦୁଇଗୁଣ ମାପର ଲମ୍ବା ସୂତା ଲାଗିଥାଏ କିନ୍ତୁ ସମବକ୍ଷିୟାରେ ତିନିଗୁଣ ଲମ୍ବା ମାପର ସୂତା ଦରକାର ହୁଏ ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେଣି ଆସନ୍ତୁ ଆମେ ଏହି ପାଠରେ କ'ଣ ପଢ଼ିଲେ ଶିଖିବା ଆମେ ଶିଖିଲେ କି ଅଧାବକିଆ ହାତରେ କରାଯାଇଥିବା ସିଲେଇ ଅଟେ ଯେଉଁଥିରେ ପ୍ରତ୍ୟେକ ଟାଙ୍କାକୁ ସାମାନ୍ୟରୁ ବିପରୀତ ପଛ ପାଖକୁ ସିଲେଇ କରାଯାଏ ଏହାର ସିଲେଇ ଦୁଇପାଦ ଆଗକୁ ଏବଂ ଦୁଇପାଦ ପଛକୁ ଏହି ପ୍ରକାରରେ ସିଲେଇ ହୁଏ ଆପଣ ଏହା ମଧ୍ୟ ଶିଖିଲେ କି ଦୁଇ ପ୍ରକାରର ଅଧାବକିଆ ପାଉଛେ ଯେତେବେଳେ ସିଲେଇ ସମାନ ଅନ୍ତରରେ ଏବଂ ଛୋଟ ଛୋଟ ଅନ୍ତରରେ ତିଆରି ହୁଏ ତେବେ ତାହାକୁ ସମବକ୍ଷିଆ କୁହାଯାଏ ଯେତେବେଳେ ଟାଙ୍କାର ମଧ୍ୟ ଅନ୍ତର ପ୍ରତ୍ୟକ୍ଷ ଟଙ୍କା ଠାରୁ ଅଧିକ ହୁଏ ତେବେ ତାହାକୁ ଅଧାବକ୍ଷା କୁହାଯାଏ ଆସନ୍ତା ଅଧ୍ୟାୟରେ ଆମେ ସମବକ୍ଷିଆ ଏବଂ ଏହାର ଉପଯୋଗିତା ବିଷୟରେ ପାଠ ପଢ଼ିବା